ها
ଆମର ସୁନ୍ଦର ଲାନ୍ସମ୍ୟାନ କାଳିଆ ଭାଇ 70 ଡିଗ୍ରୀ ଟେମ୍ପରେଚରରେ ପୁରା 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 ଦେଖାଯାଉଛନ୍ତି ଆପଣ ମାନଙ୍କର ଏଇ ବିଲ୍ ପୈଠ କରିବା ପାଇଁ ଯଦି ଚାହୁଁଛନ୍ତି ଯୋଗାଯୋଗ କରନ୍ତୁ ଆପଣ ଲାଇନ୍ଟାରେ କାଳିଆ ଭାଇଙ୍କ ସହିତ ଛଅକ ନ କରି ଭଲ ବିଲ୍ ବାନ୍ଧନ୍ତି ସୁନ୍ଦର ଲାଇନ୍ମ୍ୟାନ କାଳିଆ ଭାଇ ମାରେ ମାରେ ମାରି ଖେଳେ ସ୍ଲୋ କର ନା ଜାମ ଅବଜର୍ଭ କର ତ କୋଡି କୋ ବଲ ଆଇକ ଜାମ ଖାଲି ନା ପକୁଲି ବଲ ଏରେ ପାଞ୍ଚ ପରିବର୍ତ୍ତନ ଆଉ ଜଣେ ଆମର ଇଲେକ୍ଟ୍ରିମେନ୍ ଆମର ରବି ଭାଇ ସୁନ୍ଦର ଭାଇ ଲାଇନମ୍ୟାନ ଛକ ମୁଣ୍ଡାରେ ଛକ ଜଗିଛନ୍ତି ବହୁତ ସୁନ୍ଦର ସେମାନେ ଜଗୁଛନ୍ତି ଭାଇମାନେ ଇଏ ହେଉଛି ବଢ଼ ଆମର ଭାଇଚାରା ସମ୍ପର୍କ ଏପଟେ ମୋର ପ୍ରିୟ ଭାଇ ତାଙ୍କ ନିର୍ଦ୍ଦେଶକ ମନୋଜ ଭାଇ ପାନ କିଲେ ପକେଇ ପୁରା ପ୍ରତିଶ କାଢି ସୁନ୍ଦର ବାର ଛକରେ ଲାଗିଛନ୍ତି ପାଞ୍ଚ ମିନିଟ ଅଛି ଭାଇ ତ ଆଉ ପାଞ୍ଚ ମିନିଟ ଖେଳ ପ୍ରଥମ ସେଟ୍ ସରିବା ପାଇଁ ଆପଣଙ୍କ ଅଞ୍ଚଳରେ ଜଣେ ଶୁଣା ପୁଣ୍ୟ ଅଭିନେତା ନୈଶର ନାଟ୍ୟ ନିର୍ଦ୍ଦେଶକ ପ୍ରିୟ ମନୋଜ ଭାଇ ସୂର୍ଯ୍ୟ ଦେବତା ତାଙ୍କୁ ପ୍ରସନ୍ନ ହେଇଛନ୍ତି ଆଜି ମହାଭାଗ୍ୟବାନ ମଣିଷ ମା କାଲବାଟି ମାତରେ ସର୍ଭିସ ପଏଣ୍ଟ ଛଅ ମା ପନ୍ଦର ପରିବର୍ତ୍ତନ ଆପଣ ମାନେ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚିତ ଚେହେରା ସୁନ୍ଦର ପୌରାଣିକ ନାଟ୍ୟ ନିର୍ଦ୍ଦେଶକ ଆମର ଫଳସାର ଶିକୁଳାର ଜଣେ ଗୁରୁଜନ ଗୁରୁଦେବୀ ନାରାୟଣ ବହୁତ ସୁନ୍ଦର ଭାବରେ ଏହି ସାର ଆସନ୍ତି ମୁଁ ବହୁତ ବିଳମ୍ବରେ ସାରଙ୍କୁ ଚିହ୍ନିବି ବହୁତ ସୁନ୍ଦର ଭାବରେ ଟୁ ପଏଣ୍ଟ ସେ ତାଙ୍କୁ ମା ଖାତାକୁ ପଏଣ୍ଟ ସତର ମା କାଲୁଆ ସାତ ବ୍ରହ୍ମପୁର ସତର ସତର ଖେଳ ସର୍ଭିସ କୁମା ରେକର୍ଡ ପରେ ରେକର୍ଡ ସ୍ଥାପନ କରିଥିବା ପୌରାଣିକ ନାଟକ ଆପଣ ଜାଣିଥିବେ ପୁରସ୍କାର ମହାଭାରତ ରାମାୟଣିକ ସେ ନାଟକର ଗୁରୁ ପାଳସ୍କାର ବସିଛନ୍ତି ଆମ ଗହଣରେ ଦର୍ଶକ ବନ୍ଧୁ ଟିକେ ନିରାଶ ହେଇଯାଇଛନ୍ତି ଟିକେ ଉନ୍ନତ ସ୍ତରର ଖେଳ ଚାହୁଁଛନ୍ତି ଆଜି ଠିକ ରାତ୍ର 10 ମିନିଟ ସମୟରେ ପୁରସ୍କାର ପାଟନାପଟ ସାହିରେ ନାଟକ ମଞ୍ଚସ୍ଥ ହେବ ଶ୍ରେଷ୍ଠ ସାମାଜିକ ନାଟକ କାନ୍ଦେନା ଗୃହ ସରିଯିବ ସୁନ୍ଦର ନାଟକ ନିମନ୍ତ୍ରଣ ରହିଲା ସମସ୍ତେ ଦେଖିବାକୁ ଆସିବେ ପାଟନାପଟ ସାହି ପୁରସ୍କାର ସର୍ଭିସ୍ ନାହିଁ କୌଣସି ଦଳକୁ ଲାଷ୍ଟ ପାଇଁ ପ୍ରଥମ ସେଟ୍
سندر سات كليت لمن أنا كوندا بعي. ديمنت ثيلا كوردن. لو كنا كودي تايمين نية كوردن. سات واتر بكرة. إيه بس بني بتنا سات بتر سات بكرة. واتر سات بكرة سات. كلا دلني. واو سندر سات. प्रथम सेट सर्व भाई लास्ट राउंड वाह आउट दैट इज आउट दैट इज आउट ओके राउंड ऑफ क्लास सर्विस कुमार एंड बॉल पे वाला ओके राउंड ऑफ क्लास सर्विस कुमार चलो पे भाई आ रे जगह जगह बॉल इज फाउल लक्षण किंतु सुंदर शॉट खेलते बहुत लंबो पर आमे बिगती समय में नक्सल का ठहर की थी पंती क्रिया ना था पच्चारी बुझी बा वाव पायला आठ आठ रन कर लो आउट तीन सेकंड रख लो आउट तीन सेकंड रख लो पाइंट नौ हो तो ना कर लो आठ रन दुमा كادم اشتركوا